ପହଞ୍ଚିଛୁ। ଇଏ ହେଉଛି ବାରିପଦା ଯେଉଁ ବିଜେପି କାର୍ଯ୍ୟାଳୟରେ ପହଞ୍ଚୁ। ଏଠାରେ ଦେଖନ୍ତୁ କିଭଳି ଭାବରେ ଉତ୍ସବ ଚାଲିଛି, ଏଠାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଦ୍ରୌପଦୀ ମୁର୍ମୁ ଯେଉଁ ମୟୂରଭଞ୍ଜର ଝିଅ, ଯେଉଁ ମୟୂରଭଞ୍ଜର ମହିଳା, ତାଙ୍କୁ ଯେତେବେଳେ ରାଷ୍ଟ୍ରପତି ପଦ ପାଇଁ ଯେତେବେଳେ ମନୋନୀତ କରାଯାଇଛି ଏବଂ ତାଙ୍କର ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ହୋଇଛି ତାକୁ ନେଇକି ଏଠାରେ ଉତ୍ସବ ଚାଲିଛି। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ମହିଳାମାନେ ଅଧିକ ଉତ୍ସାହର ସହିତ ଏଠାରେ ନାଚ କରୁଥିବାର ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି। ଯେମିତିକି ଆଜି ଏ ଦ୍ରୌପଦୀ ମୁର୍ମୁଙ୍କର ଆଜି ଯେତେବେଳେ ତାଙ୍କର ନାମାଙ୍କନ ପତ୍ର ଦାଖଲ ହୋଇଛି ଆମେ ସେତେବେଳେ ନିଶ୍ଚିତ ପକ୍ଷେ କହିପାରିବା। ଗୋଟିଏ ପଟରେ ଯେତେବେଳେ NDAର ପ୍ରାର୍ଥୀ ହୋଇଛନ୍ତି, NDA ପ୍ରାର୍ଥୀ ହିସାବରେ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ତାଙ୍କର ଜିତ୍ ସୁନିଶ୍ଚିତ ଅଛି। ଏବଂ ଆମେ ସିଧାସଳଖ ଆଲୋଚନା କରିବା ମୟୂରଭଞ୍ଜର ମହିଳା, ମୟୂରଭଞ୍ଜର ନେତ୍ରୀ ଆଜି ସବୁଠାରୁ ବଡ଼ ପଦବୀରେ ବସିବାକୁ ଯାଉଛନ୍ତି, କ'ଣ କହିବେ ତାକୁ ନେଇକି? ଆଜ୍ଞା, ଆଜି ଆମେ ବହୁତ ଗର୍ବିତ। ଏଟା ବହୁତ ଓଡ଼ିଶା କ'ଣ, ଆମର ଗୋଟେ ଆଦିବାସୀ ମହିଳା, ପୁଣି ମୋ ସ୍ୱତନ୍ତ୍ର ଜିଲ୍ଲାର ମୋ ସମାଜର ଜଣେ ମହିଳାକୁ ଆଜି ଯେତେବେଳେ ଆମର ଦେଶର ସର୍ବୋଚ୍ଚ ସ୍ଥାନରେ ନାଗରିକତ୍ୱ ହିସାବରେ ପ୍ରଥମ ସ୍ଥାନ ଅଧିକାର ଦେଇଥିବାରୁ ଆଜି ଆମେ ସମସ୍ତ ମୟୂରଭଞ୍ଜବାସୀଦା ଆଜି ଆମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏବଂ ସମଗ୍ର ଭାରତବାସୀଙ୍କୁ ସମସ୍ତେ ଯେଉଁମାନେ କି ତାଙ୍କୁ ପ୍ରାର୍ଥୀ ରୂପରେ ଚୟନ କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆଜି ଆମେ ସମସ୍ତେ ବହୁତ ଖୁସି, ଯେଉଁ ଖୁସିକି ଆଜି ଆମ ଏଟା ଆମେ ଏଟା ଆମର ସମାଜର ନୁହେଁ, ଆମ ଓଡ଼ିଶା ଟୋଟାଲ ସମସ୍ତ ମା ଭଉଣୀମାନଙ୍କର ଏଟା ଅତି ଗର୍ବ ଆଉ ଗୌରବର କଥା। ନିଶ୍ଚିତ ପକ୍ଷେ ଦେଖୁଥିଲେ କିଭଳି ଭାବରେ ରହିଛି କର୍ତ୍ତବ୍ୟ, ଆମେ ଆହୁରି ଆଲୋଚନା କରିବା। ଆଜ୍ଞା, ମୟୂରଭଞ୍ଜର ଝିଅ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ, କେମିତି କହିବେ ଇତିହାସ ହବ, କେମିତି ଦେଖୁଛନ୍ତି ତାକୁ? ଆମେ ତ ବର୍ତ୍ତମାନ ମୟୂରଭଞ୍ଜର ଅଧିବାସୀ ସମସ୍ତେ ବହୁତ ଖୁସି, ଏତେ ଖୁସି ଯେ ଆମ ଜିଲ୍ଲାର ଜଣେ ଆଦିବାସୀ ଓଡ଼ିଆ ଝିଅ ଆଜି ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି, ଭାରତର ପ୍ରଥମ ନାଗରିକ ହୋଇଛନ୍ତି। ଏଟା ମୟୂରଭଞ୍ଜ ସହିତ ଓଡ଼ିଶାର ସମସ୍ତେ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଥିବେ। ଆମେ ତ ଆଜି ବହୁତ ଖୁସି, ସେଇ ଖୁସିରେ ଆମେମାନେ ଆଜି ନାଚୁଛୁ, ଝୁମୁଛୁ, ଗାଉଛୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଯେ ଆମର ଦ୍ରୌପଦୀ ଦିଦି ଦୀର୍ଘାୟୁ ହୁଅନ୍ତୁ, ସେ ହେଉଛନ୍ତି ଆମର ଯଶସ୍ୱୀ ରାଷ୍ଟ୍ରପତି ହୁଅନ୍ତୁ, ଏତିକି ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ। ଆଜି ଆମେ ବହୁତ ଖୁସି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିଶ୍ଚିତ ପକ୍ଷେ ଆପଣମାନେ ଦେଖୁଥିବେ କିଭଳି ଭାବରେ ରହିଛି ଯେଉଁ ମହିଳାମାନଙ୍କ ପାଖରେ ବେଶୀ ଉତ୍ସାହ ରହିଛି। ମୁଁ ଯେମିତିକି ଆପଣଙ୍କ ପାଖରେ ଆଲୋଚନା କରୁଥିଲେ ମହିଳାମାନେ ଉତ୍ସାହିତ ଅଛନ୍ତି। ସିଧାସଳଖ ଆଜ୍ଞା, ଆମ ମୟୂରଭଞ୍ଜର ଝିଅ, ଆମ ମୟୂରଭଞ୍ଜର ବୋଉ, ଆମ ମୟୂରଭଞ୍ଜର ମହିଳା, ଆମ ମୟୂରଭଞ୍ଜର ନେତ୍ରୀ ବର୍ତ୍ତମାନ ସର୍ବୋଚ୍ଚ ପଦରେ ଦେଖିବେ, କ'ଣ କହିବେ? ପ୍ରଥମତଃ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ କରୁଛି ଯେ ସେ ଆମର ମୟୂରଭଞ୍ଜକୁ ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଆଜି ଆମେ ସବୁ ମହିଳାମାନେ ବହୁତ ଖୁସି, ବହୁତ ଉତ୍ସାହିତ। ଆମେ ଚାହୁଁ ଯେ ପୁରା ଓଡ଼ିଶାରେ ଯେତେ ମହିଳା ଅଛନ୍ତି, କୌଣସି ପାର୍ଟିକୁ ନ ରଖିକି ଏଇ ଭିତରେ ମୟୂରଭଞ୍ଜର ଓଡ଼ିଶାର ମାଟିର ମହିଳା ଜଣେ ଏତେ ଉପରେ ଯାଇକି ବସିଛନ୍ତି, ଏକ ନମ୍ବର ନାଗରିକ ହୋଇଛନ୍ତି। ତେଣୁ ମୁଁ ଚାହୁଁଛି ଯେ ସମସ୍ତେ ଏହାର ଖୁସି ମନାନ୍ତୁ, ଏଇଠି କୌଣସି ଦଳ ନିର୍ବିଶେଷରେ ଆମେ ସମସ୍ତେ ଖୁସି ମନାଉ ଏବଂ ଆମେ ମଧ୍ୟ ବହୁତ ଖୁସି ଅଛୁ। ଆଜି ସବୁ ମହିଳା ଆମର ବିଜେପିର ଏଠି ଜମା ହୋଇଛନ୍ତି, ଆଉ ଆମେ ଚାହୁଁଛୁ ଯେ ନରେନ୍ଦ୍ର ମୋଦି ଏମିତି ମୟୂରଭଞ୍ଜକୁ ସବୁବେଳେ ଆଗେଇକି ରଖନ୍ତୁ। ନିଶ୍ଚିତ ପକ୍ଷେ ଯେମିତି ଦେଖୁଥିଲେ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଥିଲା, ଯେଉଁ 2019 ସାଧାରଣ ସଭାରେ ଯେଭଳି କହିଥିଲେ ଯେ ପୂର୍ବ ଭାରତର ଉଦୟ ଏଇଠୁ ଆରମ୍ଭ ହେବ, ନିଶ୍ଚିତ ପକ୍ଷେ ତାହା ଆଜି ସତ୍ୟ ପ୍ରମାଣିତ ହୋଇଛି। ଆମେ ଆଲୋଚନା କରିବା ପୂର୍ବତନ ଜିଲ୍ଲା ସଭାପତି ଏବଂ ରାଜ୍ୟର ଯେଉଁ କର୍ମୀ ଜଣେ ଅଛନ୍ତି ବିଜେପିର, ଆମେ ସେସଳ ଆଲୋଚନା କରିବା। ଆଜ୍ଞା, ଆଜି ଆମ ମୟୂରଭଞ୍ଜର ଝିଅ, ମୟୂରଭଞ୍ଜର ଜଣେ ନେତ୍ରୀ ଆଜି ସର୍ବୋଚ୍ଚ ପଦବୀ, ଆକୁ କିଭଳି ଭାବରେ ଦେଖୁଛନ୍ତି? ଆଜି ନାମାଙ୍କନ ହେଇଯାଇଛି, ଜିତ୍ ତ ସୁନିଶ୍ଚିତ ଯାହା ଦେଖାଯାଉଛି, କ'ଣ କହିବେ ତାକୁ ନେଇକି? ଗର୍ବ, ଖାଲି ଗର୍ବ ନୁହେଁ, ଗୌରବାନ୍ୱିତ କରିଛନ୍ତି। ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଲା ମୟୂରଭଞ୍ଜ ଜିଲ୍ଲା, ଆଜିଠାରୁ ଏ ଯେଉଁ ପଦବୀରେ ଅଳଙ୍କୃତ ହେଲେ ଆଠୁ ବଡ଼ ପଦବୀ ଆଉ କିଛି ଥାଇପାରେନି। ଭାରତର ସର୍ବଶ୍ରେଷ୍ଠ ନାଗରିକ, ଏକ ନମ୍ବର ନାଗରିକତ୍ୱରେ ଯେଉଁଭଳି ଭାବରେ ମୋଦିଜୀ NDA ସରକାର ଆଜି ଯେଉଁଭଳି ଭାବରେ ଆମର ପ୍ରିୟ ଭଉଣୀ ଦ୍ରୌପଦୀ ଦିଦିଙ୍କୁ ରାଷ୍ଟ୍ରପତି ପାଇଁ ଚୟନ କରିଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ମୟୂରଭଞ୍ଜ ଗସ୍ତ କରିଥିଲେ, ସେତେବେଳେ ସେ ଏଇ ଛଉ ପଡ଼ିଆରୁ ସ୍ପଷ୍ଟୋକ୍ତି କରିଥିଲେ ପୂର୍ବ ଭାରତର ବିକାଶ ହେବ, ଆଉ ବିକାଶର ଧାରାକୁ ସେ ଜାରି ରଖିଛନ୍ତି। ଇଭିନ୍ ଓଡ଼ିଶାର ବିଭିନ୍ନ ଆଜି ଦେଖିବାକୁ ଗଲେ 10 ସର୍ବଶ୍ରେଷ୍ଠ ପଦବୀରେ ରଖିଛନ୍ତି। ଏଇଟା ସବୁଠୁ ହାୟର ଉପରକୁ ପଳେଇଲା। ସେ CAGରେ ଆମର ଗିରିଶ ମୁର୍ମୁ କୁହନ୍ତୁ, ବିଶ୍ୱଭୂଷଣ ହରିଚନ୍ଦନ କୁହନ୍ତୁ, ଆମର ରିଜର୍ଭ ବ୍ୟାଙ୍କ କଥା କୁହନ୍ତୁ, 10 ସର୍ବଶ୍ରେଷ୍ଠ ପଦବୀ ଯେଉଁ ଭାରତବର୍ଷରେ ଅଛି ସେଥିରେ ମୟୂରଭଞ୍ଜ ଓଡ଼ିଶାକୁ ସ୍ଥାନ ମିଳିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜି ଯେଉଁଭଳି ଭାବରେ ଆମର ଜଣେ ଆଦିବାସୀ ନେତ୍ରୀ, ଜଣେ ସାଧାରଣ ଜିଲ୍ଲା ଆମର ୱାର୍ଡ଼ କାଉନସିଲର ଥିଲେ NSCରେ,
ତାଙ୍କୁ ଯେଉଁଭଳି ଭାବରେ ଆଜି ଗୌରବାନ୍ୱିତ କରାଯାଇଛି, ଯେଉଁଭଳି ଅଳଙ୍କୃତ ପଦବୀରେ ଅଳଙ୍କୃତ କରିଛି, ସେଇଟା ଭାରତ ଇତିହାସରେ ବିରଳ। ଏଟା ଆଉ କୌଣସି ଦଳରେ ବି ସମ୍ଭବ ନୁହେଁ। ଆଜି ସମସ୍ତେ ଆକୁ ସ୍ୱୀକାର କରୁଛନ୍ତି ଦଳ ବର୍ଗ ନିର୍ବିଶେଷରେ, ଯେ ଏଭଳିଆ ପଦକ୍ଷେପ ଆମେ କେବେ କେଉଁ ପାର୍ଟିରେ କେଉଁ ଦଳରେ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେବାର ଭିତରେ ଆମେ ଦେଖିନାହୁଁ। ଏଇଟା ପ୍ରଥମ ଥର। ଏଇଟା କେବଳ ସମ୍ଭବ ନରେନ୍ଦ୍ର ମୋଦିଙ୍କ କାରଣରୁ। ନିଶ୍ଚିତ ପକ୍ଷେ ଆପଣମାନେ ଦେଖୁଥିବେ କିଭଳି ଭାବରେ ରହିଛି ଯେଉଁ ନରେନ୍ଦ୍ର ମୋଦି ସରକାର ରହିଛନ୍ତି। ନରେନ୍ଦ୍ର ମୋଦି ସରକାରଙ୍କୁ ସମସ୍ତେ ଧନ୍ୟବାଦ ଅର୍ପଣ କରୁଛନ୍ତି, ଯେଭଳି ଭାବରେ ସିଏ ମୟୂରଭଞ୍ଜର ଜଣେ ଆଦିବାସୀ ମହିଳାକୁ ସିଏ ତାଙ୍କୁ ସେଠାରୁ ଚିହ୍ନଟ କରିକି ଏବଂ ନେଇଛନ୍ତି, ଏବଂ ଯେଉଁ କଥା କୁହାଯାଉଛି ରାଇରଙ୍ଗପୁର ରାଇସିନା ହିଲ୍ ତାଙ୍କର ଯେଉଁ ରହିବ, ଯେଉଁ କାର୍ଯ୍ୟକାଳ ରହିବ, ସେ ପଦବୀ ଅଳଙ୍କୃତ କରିବେ, ରାଷ୍ଟ୍ରପତି ହେବେ, ଦେଶର ମହାମହିମ ହେବେ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ବି ଜଣେ ଆଦିବାସୀ ବର୍ଗର ଲୋକ, ଆଦିବାସୀ ମହିଳା ସର୍ବୋଚ୍ଚ ସମ୍ମାନ ଦିଆହେଉଛି ଆଜ୍ଞା ଆଦିବାସୀଙ୍କୁ, କ'ଣ କହିବେ ମୋଦି ସରକାରରେ କିଭଳି ଭାବରେ ଦେଖୁଛନ୍ତି ଆକୁ ଆପଣ? ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି ଯେଭଳି ଭାବରେ ଆଦିବାସୀ ସମ୍ପ୍ରଦାୟକୁ ସମ୍ମାନିତ କରିଛନ୍ତି, ସର୍ବୋଚ୍ଚ ସ୍ଥାନରେ ତାଙ୍କୁ ଜାଗା ଦେଇଛନ୍ତି, ମାନନୀୟ ଦ୍ରୌପଦୀ ମ୍ୟାଡ଼ାମ ଆଜି ଯେଉଁ ଜାଗାରେ ତାଙ୍କୁ ରାଷ୍ଟ୍ରପତି ଆସନରେ ବସାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି, ବର୍ତ୍ତମାନ ଆଜି ନମିନେସନ୍ କରିଛନ୍ତି। ଆମେ ଆଦିବାସୀ ସମୁଦାୟ, ସାନ୍ତାଳ ହୋ, ଖଡ଼ିଆ, କିଷାନ, ଉରାମ, ତେଲି, ଆମେ ଯେତେ ଆଦିବାସୀ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ଭାବରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମେ ସମର୍ପିତ ହୋଇଯାଇଛେ। ଆଗାମୀ ଦିନରେ ଏହାର ପ୍ରତିଫଳ ନିଶ୍ଚିତ ଭାବରେ ଦେଖାଦେବ ସାରା ଭାରତବର୍ଷରେ। ଯେଭଳି ଭାବରେ କେବେ ହେଲେ ବି ସ୍ୱାଧୀନତାର 75 ବର୍ଷ ପରେ ଆଦିବାସୀଙ୍କୁ କେବେ ଏଭଳି ସମ୍ମାନ ମିଳିନଥିଲା, ଆଜି ଭାରତବର୍ଷରେ ସମ୍ମାନ ମିଳିଛି, ସର୍ବୋଚ୍ଚ ସ୍ଥାନ ଦିଆଯାଇଛି ଏବଂ ଭାରତବର୍ଷର ନାଗରିକ ପ୍ରଥମ ନାଗରିକ କରାଯାଇଛି ମାନନୀୟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କୁ। ସେଥିପାଇଁ ଆମେ ସମୁଦାୟ ଆଦିବାସୀ ସମ୍ପ୍ରଦାୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ବିଜେପି ଦଳକୁ। ନିଶ୍ଚିତ ପକ୍ଷେ ଦେଖନ୍ତୁ, ବିଜେପି ଯେଉଁ କାର୍ଯ୍ୟାଳୟ ଅଛି, ଯେଉଁ ମୟୂରଭଞ୍ଜ କାର୍ଯ୍ୟାଳୟ ଅଛି, ପୂର୍ବ କାର୍ଯ୍ୟାଳୟରେ ଏଇଟା ଉତ୍ସବ ଚାଲିଛି, ଆମେ ସିଧାସଳଖ ଆଲୋଚନା କରିବା। ଜିଲ୍ଲା ସଭାପତି ମଧ୍ୟ ଆମ ଗଣରେ ଅଛନ୍ତି। ଆଜ୍ଞା, ଆଜି ସବୁଠାରୁ ବଡ଼ ପଦବୀ ଅଳଙ୍କୃତ କରିବାକୁ ଯାଉଛନ୍ତି ମୟୂରଭଞ୍ଜର ନେତ୍ରୀ, ଆଉ ଗୋଟିଏ ପକ୍ଷରେ କୁହାଯାଇପାରେ ତ ଜିତ୍ ତ ପକ୍କା ହୋଇସାରିଛି, ଏକରକମ ଖାଲି ନାମକୁ ମାତ୍ର ନିର୍ବାଚନ ବାକି ରହିଛି, କ'ଣ କହିବେ? ବହୁତ ଖୁସି ଏବଂ ଗୌରବର ବିଷୟ। ଆଜି ମୟୂରଭଞ୍ଜର ଜଣେ ଆଦିବାସୀ ମହିଳା ଭାରତର ସର୍ବୋଚ୍ଚ ସ୍ଥାନରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି। ଆଜି ଆମକୁ ବହୁତ ଖୁସି ଲାଗିଲା, ପ୍ରାର୍ଥୀପତ୍ର ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀପତ୍ର ଦ୍ରୌପଦୀ ଦିଦି ଦାଖଲ କରୁଛନ୍ତି, ସେ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜଗତ ପ୍ରସାଦ ନଡ୍ଡା, ଅମିତ ଶାହା, ରାଜନାଥ ସିଂଙ୍କ ଗହଣରେ, ସବୁ କେନ୍ଦ୍ର ମନ୍ତ୍ରୀଙ୍କ ଗହଣରେ ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ, ସେଇଟା ମଧ୍ୟ ଆମ ପାଇଁ ବହୁତ ଖୁସି ଏବଂ ଗୌରବର ବିଷୟ। ତାଙ୍କର ଜିତ୍ ନିଶ୍ଚିତ ହୋଇଛି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା, ମହିଳା କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଅଛନ୍ତି ଏବଂ ସବୁଠାରୁ ଖୁସି ହେଉଛନ୍ତି ଆଦିବାସୀ ମହିଳା, ଯେଉଁମାନେ କି ଅତି ଗରିବ ନିଷ୍ପେଷିତ ଦଳିତ ଥିଲେ, ସେମାନେ ଖୁସି ହେଉଛନ୍ତି। ଆଜି ମୟୂରଭଞ୍ଜରେ ସବୁ ଜାଗାରେ ଏ ପର୍ବ ପାଳନ କରିବାର ସମୟ ଆସିଛି, ଯେହେତୁ ମୟୂରଭଞ୍ଜ ତଥା ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜଗତ ପ୍ରକାଶ ନଡ୍ଡା, ଆମର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ, ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛେ। କାହିଁକି ନା ଦୀର୍ଘ ବର୍ଷ ପରେ ଆମକୁ ସେ ସୁବିଧାର ସୁଯୋଗ ଦେଇଛନ୍ତି, ଆମେ ତାଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା। ଆଜି ଆପଣ କହୁଥିଲେ ପୁଅର ଡାଉନ ଟ୍ରେଡେନ୍ ଏ ସୋସାଇଟିକୁ ଯେଉଁ ପ୍ରତିନିଧିତ୍ୱ କରିବା ପାଇଁ, ଏମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ମୋଦି ଚାହିଁଛନ୍ତି, ଇଏ ବାସ୍ତବିକ। ଆଜି ସାଧାରଣ ଗରିବ ମହିଳା ଭାରତବର୍ଷର ରାଷ୍ଟ୍ରପତି ହେଇକି ସାରା ବିଶ୍ୱକୁ ଯେଉଁ ଦିଗ୍ଦର୍ଶନ ଦେବେ, ସାରା ବିଶ୍ୱର ନେତୃମଣ୍ଡଳୀ ତାଙ୍କ ସହିତ ସାକ୍ଷାତ କରିବେ, ତାଙ୍କରି ମାର୍ଗଦର୍ଶନରେ ସାରା ଭାରତବର୍ଷ ବିଶ୍ୱର ବିକାଶର ସହଯୋଗୀ ଭାଗିତାର ହେବ, ଏଇଟା ଆମ ପାଇଁ ବହୁତ ଖୁସି ଏବଂ ଗୌରବର ବିଷୟ। ସେଥିପାଇଁ ମୋଦିଜୀଙ୍କୁ ଅନେକ ଅନେକ କୃତଜ୍ଞତା, ଶୁଭେଚ୍ଛା, ଧନ୍ୟବାଦ ଆମେ ଦେଉଛେ, ଧନ୍ୟବାଦ। ନିଶ୍ଚିତ ପକ୍ଷେ ଦେଖନ୍ତୁ, ମହିଳାମାନଙ୍କ ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ କିଭଳି ଭାବରେ ମହିଳାମାନେ ଏଇଟା ଉତ୍ସାହିତ ଅଛନ୍ତି, ମହିଳାମାନେ ସିଧାସଳଖ ଏଠାରେ କିଭଳି ଭାବରେ ନାଚୁଛନ୍ତି, କିଭଳି ଭାବରେ ସେମାନେ ଜୟଗାନ କରୁଛନ୍ତି, କିଭଳି ଭାବରେ ଗୋଟିଏ ପଟେ ଜିତ୍ ସୁନିଶ୍ଚିତ ହେଇଥିଲା ବେଳେ ଆମେ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା। ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ବି ମହିଳାରୁ ଆପଣ ବିଲଙ୍ଗସ୍ କରୁଥିଲେ ଏବଂ ଆଦିବାସୀ ମହିଳା, ଏବଂ ଆଜି ଜଣେ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ପଦବୀ ଦିଆଯାଉଛି, ତାକୁ କିଭଳି ଭାବରେ? ଆଜ୍ଞା, ପ୍ରଥମତଃ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଆଜି ମୟୂରଭଞ୍ଜର ଗର୍ବ ଗୌରବକୁ ଆପଣମାନେ ପ୍ରସ୍ଫୁଟିତ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏହି ବର୍ଷଟା ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜାଦୀ କା ଅମୃତ ମହୋତ୍ସବ ଆମେ ସେଲିବ୍ରେସନ୍ କରୁଛୁ, କିନ୍ତୁ ଏଣ୍ଡିଂ ପଏଣ୍ଟ ବେଳକୁ ଏତେ ଖୁସି କରେଇଲେ ଆଜାଦୀ ପ୍ରକୃତରେ ଆମେ
ସମସ୍ତ ଆଜାଦିକା ଅମୃତ ମହୋତ୍ସବ ପାଇଛୁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଡକ୍ଟର ସ୍ୱର୍ଗତ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ପଛୁଆ ଜାତି ଆଦିବାସୀ ହରିଜନ ମାନଙ୍କୁ ଆଗକୁ ବଢ଼ିବା ପାଇଁ ଯେଉଁ ବ୍ୟବସ୍ଥା ରଖିଦେଇ ଯାଇଛନ୍ତି, ପ୍ରକୃତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କାର୍ଯ୍ୟରେ ପରିଣତ କରିକି ଦେଖିଛନ୍ତି। ଆଜି ଭାରତର ଆପଣ ଯେମିତି କହୁଥିଲେ ମୋଦି ଆଜି ଦେଖାଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି, ସମ୍ବିଧାନକୁ ସମ୍ମାନ ଦେଇଛନ୍ତି, ନିଶ୍ଚିତ ପକ୍ଷେ ଆମେ କହିପାରିବା। ଆଜ୍ଞା କ'ଣ କହିବେ, ଆପଣ ବି ଜଣେ ମହିଳା, ମୟୂରଭଞ୍ଜର ମହିଳା, ସର୍ବୋଚ୍ଚ ପଦବୀ, ବିରାଟ ବଡ଼ କଥା, ମାନେ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଦେଖୁଛନ୍ତି? ମୁଁ ବହୁତ ଖୁସି, ମୁଁ ଏମିତି ବି ତାଙ୍କ ସାଙ୍ଗରେ କଲେଜ ଲାଇଫ୍ ବିତେଇଛି, ତା ସାଙ୍ଗରେ ମଧ୍ୟ 20 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ କାମ କରିକି, ତେଣୁ ମୁଁ ତାଙ୍କ ସାଙ୍ଗରେ ପାଠ ପଢ଼ିଛି, ମୋଠୁ ସିନିୟର ଥିଲେ, ହେଲେ ସୁଦ୍ଧା ବି ଆଜି ଯେ ଉଚ୍ଚ ପଦବୀରେ ସେ ଯେ ଆଜି ପ୍ରଜନିତ ହୋଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ଏତେ ଖୁସି ଯେ ତାକୁ ବ୍ୟକ୍ତ କରିବା ମୁସ୍କିଲ ହେଇ ପଡ଼ିବ। କେତେ ଆନନ୍ଦ ଲାଗୁଛି, ମୁଁ ବହୁତ ଆନନ୍ଦ, ଆମ ରମାଦେବୀ କଲେଜର ଷ୍ଟୁଡେଣ୍ଟ ହିସାବରେ ମୁଁ ବି ମଧ୍ୟ ବହୁତ ଗର୍ବିତ, ଆଜି ଆମ ରମାଦେବୀର ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ଗର୍ବିତ ଅଛନ୍ତି। ଆଉ ଏମିତି ଭାବରେ ଆଜି ଭାରତୀୟ ଜନତା ପାର୍ଟି ଆଜି ମୋଦିଙ୍କ ଯୋଗୁଁ ଆଜି ଆଦିବାସୀମାନେ ସର୍ବଭାରତୀୟ ସ୍ତରରେ ଆଜି ଉଚ୍ଚ ପଦବୀରେ ସେମାନେ ଅବସ୍ଥାନ କରିପାରୁଛନ୍ତି, ସେଥିପାଇଁ ମୋଦିଜୀଙ୍କୁ ମଧ୍ୟ ମୁଁ ବହୁତ ବହୁତ ଆଦିବାସୀ ମହିଳା ହିତରେ ଧନ୍ୟବାଦ ଦେଉଛି। ନିଶ୍ଚିତ ପକ୍ଷେ ଦେଖନ୍ତୁ କିଭଳି ଭାବରେ ଯେମିତି ରହିଛି, ମୁଁ ସିଧାସଳଖ ବର୍ତ୍ତମାନ ଆଉଥରେ ଆପଣଙ୍କୁ ଚିତ୍ର ଦେଖେଇବି, ଦେଖନ୍ତୁ ଆନନ୍ଦ ଉଲ୍ଲାସରେ ନାଚ ଚାଲିଛି, ଗୀତ ଚାଲିଛି, ଲୋକେ ଆନନ୍ଦିତ ହେଉଛନ୍ତି। ଆଜି ଯେମିତିକି ହୋଇଛି ନାମାଙ୍କନ ସରିଛି, ନାମାଙ୍କନ ସରିଲା ପରେ ଆଜି ତାଙ୍କର ଗୋଟିଏ ପ୍ରକାରର କୁହାଯାଇପାରେ କେବଳ ନିର୍ବାଚନ ବାକି ରହିଛି ସିନା, ହେଲେ ଜିତ୍ ହେଇଯାଇଛି ବୋଲି ଭାବି ଏଠାରେ ଯେଉଁ ଉତ୍ସବ ରହିଛି, ଏଠାରେ ଲୋକମାନେ ଆନନ୍ଦ ଉତ୍ସବ ମାନୁଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।